ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ଇନ୍ଦିସ୍ ଭିଡ଼ିଓ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମାଲୋଚନା କରିବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ୟୁନିଟ୍ର ପ୍ରଥମ ପ୍ରଶ୍ନ ମାନବୀୟ ଅଭାବର ବୈଶିଷ୍ଟ୍ୟଗୁଡ଼ିକ ଲେଖ ଯଦି ଏହି ପ୍ରଶ୍ନଟି ଆସେ ତାହେଲେ ଆମେ କେମିତି ଏହାକୁ ସଠିକ୍ ଭାବରେ ଉପସ୍ଥାପନା କରିବା ତାହାକୁ ସମାଲୋଚନା କରିବା ମାନବୀୟ ଅଭାବର ବୈଶିଷ୍ଟ୍ୟଗୁଡ଼ିକ ଲେଖ କୌଣସି ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଅଭାବ କୁହାଯାଏ ଅଭାବ ଯେହେତୁ ମାନବୀୟ ଅଭାବର ବୈଶିଷ୍ଟ୍ୟ ସମାଲୋଚନା କରିବା ତ ପ୍ରଥମେ ଜାଣିବା ଅଭାବ କହିଲେ କ'ଣ ଅଭାବ କହିଲେ କ'ଣ ନା କୌଣସି ଦ୍ରବ୍ୟ ବା ସେବାର ଯେଉଁ ପାଇବାର ଇଚ୍ଛା ରହିଛି ତାହାକୁ ଆମେ ଅଭାବ କହିଥାଉ ମାନବୀୟ ଅଭାବର କେତେଗୁଡ଼ିଏ ମୁଖ୍ୟ ବୈଶିଷ୍ଟ୍ୟ ରହିଛି ସେଗୁଡ଼ିକ ହେଉଛି ଯଥା ପ୍ରଥମରେ ଅଭାବ ଅସୀମ ଅଭାବ ଗୁଡ଼ିକ ହେଲା ଅସୀମ ଅଭାବର ବ୍ୟାପକତା ଏତେ ଅଧିକ ଯେ ଜୀବନର କୌଣସି ମୁହୂର୍ତ୍ତରେ ମଣିଷ ସମ୍ପୂର୍ଣ୍ଣ ତୃପ୍ତି ଲାଭ କରି ଅଭାବ ବିହୀନ ସ୍ଥିତିରେ ପହଞ୍ଚି ପାରେ ନାହିଁ ମଣିଷର ରହିଛି ଅସଂଖ୍ୟ ଅଭାବ ଗୋଟିଏ ଅଭାବ ସେ ପୂରଣ କରିସାରିଲା ପରେ ଆଉ ଏକ ଅଭାବ ପୁଣି ଥରେ ଜାଗୃତ ହୋଇଥାଏ ତ ଦେଖ ମଣିଷର ଗୋଟିଏ ଅଭାବ ପରିପୂରଣ ହୋଇଯିବା ମାତ୍ରେ ଆଉ ଗୋଟିଏ ଅଭାବ ଦେଖାଯାଇଥାଏ ଏହି ପ୍ରକ୍ରିୟା ହେଉଛି অন্তহীন এবং এহা এবিাম ভাবে চালু রই থাকে এই অভাবগুড় পরিপূরণ পরে মধ্য মানিষ সর্বদা তার উদ্যম জারি রকু থাকে অতএব এটি কহিল যথেষ্ট হব যে মানুষের সমস্ত অভাব কেবে পূরণ হয়েনায় এবং অভাবগুড় দিনক দিন বড়ি চালে তো প্রথম বৈশিষ্ট্য কণ না অভাব হচ্ছে অসীম দ্বিতীয় দেখ নির্দিষ্ট অভাব পরিপূরণীয় ମଣିଷର ସମସ୍ତ ଅଭାବର ପରିପୂରଣ ଅସମ୍ଭବ କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ ସମ୍ଭବ ମଣିଷର ଅସଂଖ୍ୟ ଅଭାବ ରହିଛି କିନ୍ତୁ ତା'ର ସମସ୍ତ ଅଭାବ ପରିପୂରଣ ନହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣ ସମ୍ଭବ ହୋଇଥାଏ ତୃଷା ଲୋକ ଜଳପାନ କରି ତା'ର ତୃଷା ମେଣ୍ଟାଇପାରେ ସେହିପରି ଜଣେ ସାଇକେଲଟିଏ କିଣି ସାଇକେଲର ଅଭାବ ପୂରଣ କରିପାରେ ଅତୈବ ଅଭାବ ପୂରଣ ପାଇଁ ଆବଶ୍ୟକ ସାଧନ ଥିଲେ ମଣିଷ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାକୁ ସକ୍ଷମ ହୋଇଥାଏ ମନେ ରଖିବା ଅଭାବ ପୂରଣ ପାଇଁ ଆବଶ୍ୟକ ସାଧନ ଥିଲେ ମଣିଷ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ କରିପାରିଥାଏ ତାପରେ ରହିଛି ଅଭାବ ପରିପୂରକ ଅନେକ ଅଭାବ ପରସ୍ପର ପରିପୂରକ ଅନେକ ଦ୍ରବ୍ୟ ଏକାଠି ମିଶି ଗୋଟିଏ ଅଭାବ ମେଣ୍ଟାଇଥାନ୍ତି ଅଭାବ ପରି ପରିପୂରକ କହିଲେ କ'ଣ ନା গোটেই দ্ৰব্যৰে অভাৱটি পৰিপূৰণ নহয় অনেক দ্ৰব্যৰ মিশ্ৰণ ফলৰে গোটেই অভাৱ পৰিপূৰণ হৈ থাকে যেপৰ কি অথচ সেই কেৱল গোটেই দ্ৰব্য সাহায্যৰে অভাৱটিৰ পৰিপূৰণ হৈ পাৰে নাই উদাহৰণস্বৰূপ কেৱল কাৰটি কিদে কাৰৰ অভাৱ পৰিপূৰণ হু নাই কাৰ সৈতে পেট্ৰ'ল আৰু চালক একত্ৰ হলেহি এয়া উপভোক্তাৰ অভাৱ পৰিপূৰণ কৰি পাৰে ଅତଏବ କାର୍ ପେଟ୍ରୋଲ ଓ ଚାଲକ ହେଉଛନ୍ତି ପରିପୂରକ ଦ୍ରବ୍ୟ ଏବଂ ଏ ସମସ୍ତର ଏକକ ବ୍ୟବହାର ମୋଟର କାର୍ର ଅଭାବକୁ ପରିପୂରଣ କରିପାରିଥାଏ ତେଣୁ ଅଭାବ ପରିପୂରକ ଅଟେ ତାପରେ ଅଭାବ ପ୍ରତିଯୋଗୀ ଅଭାବ ଗୁଡ଼ିକ ପ୍ରତିଯୋଗୀ ତେଣୁ ସେଗୁଡ଼ିକ ପୂରଣ ହେବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି ଅଭାବମାନେ କ'ଣ ନା ପୂରଣ ହେବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି ଦେଖ ଏହି ପ୍ରକ୍ରିୟାରେ ଅଧିକ ଜରୁରୀ ଅଭାବଟି ପ୍ରଥମେ ଏବଂ କମ୍ ଜରୁରୀ ଅଭାବଟି ପରବର୍ତ୍ତୀ ସମୟରେ ପରିପୂରଣ ହୋଇଥାନ୍ତି ଅଭାବ ଗୁଡ଼ିକ ପ୍ରତିଯୋଗୀ ଅଟନ୍ତି ଯେଉଁ ଅଭାବ ଗୁଡ଼ିକ ଆମକୁ ଅଧିକ ଜରୁରୀ ସେହି ଅଭାବ ଗୁଡ଼ିକ ଆମେ ପ୍ରଥମେ ପୂରଣ କରିଥାଉ ଏବଂ ଯାହା ପରବର୍ତ୍ତୀ ସମୟରେ ପୂରଣ କରିଲେ ମୋତେ ହେବ ସେହି ଅଭାବଟିକୁ ପରବର୍ତ୍ତୀ ସମୟରେ ଆମେ ପୂରଣ କରିଥାଉ ଅଭାବ ବୈକଳ୍ପ ବୈକଳ୍ପିକ କେତେକ ଅଭାବର ପରିପୂରଣ ବିକଳ୍ପ ଉପାୟ ଦ୍ୱାରା ସମ୍ଭବ ହୋଇଥାଏ ଉଦାହରଣ ସ୍ୱରୂପ ତୃଷା ମେଣ୍ଟାଇବା ପାଇଁ ଚାହୁଁଥିବା ବ୍ୟକ୍ତି ପାଣି କ୍ଷୀର ପଇଡ଼ ପାଣି ବା ମୃତ୍ୟୁ ପାନୀୟ ଦ୍ୱାରା ତୃଷା ମେଣ୍ଟାଇପାରେ ଅତଏବ ତୃଷା ମେଣ୍ଟାଇବା ଦୃଷ୍ଟିକୋଣରୁ ଉପଭୋକ୍ତା ଦ୍ରବ୍ୟଗୁଡ଼ିକୁ ପରସ୍ପର ବିକଳ୍ପ ଅଟନ୍ତି ଅର୍ଥାତ୍ ଅଭାବ ଗୁଡ଼ିକ ବୈକଳ୍ପିକ ଗୋଟିଏ ଅଭାବକୁ ପରିପୂରଣ କରିବା ପାଇଁ ଅନେକ ଗୁଡ଼ିଏ ଦ୍ରବ୍ୟ ରହିଥାଏ ଏବଂ ସେହି ଦ୍ରବ୍ୟର ବିକଳ୍ପ ଯେକୌଣସି ବିକଳ୍ପ ମାଧ୍ୟମରେ ମଧ୍ୟ ସେ ଅଭାବଟି ପରିପୂରଣ ହୋଇଥାଏ ତେଣୁ ଅଭାବ ଗୁଡ଼ିକ ବୈକଳ୍ପିକ ତାପରେ ଅଭାବ ଅଭ୍ୟାସରେ ପରିଣତ ହୁଏ ଅଭାବ ନିୟମିତ ଭାବେ ମେଣ୍ଟାଗଲେ କାଲକ୍ରମେ ତାହା ଅଭ୍ୟାସରେ ପରିଣତ ହୁଏ ଏହାପରେ ଉପଭୋକ୍ତା ସମ୍ପୃକ୍ତ ଦ୍ରବ୍ୟର ଅଭ୍ୟାସଗତ ବ୍ୟବହାରକାରୀ ଭାବେ ପରିଚିତ ହୁଏ ଅଭାବ ଅଭ୍ୟାସରେ ପରିଣତ ହୁଏ ଯେତେବେଳେ ଗୋଟିଏ ଉପଭୋକ୍ତା ସେହି ଦ୍ରବ୍ୟଟିକୁ ନିୟମିତ ଭାବରେ ଉପଭୋଗ କରୁଛେ ତାହେଲେ ସେହି ଅଭାବଟି তাৰ অভ্যাসেৰে পৰিণত হৈ যায় যেপৰি উদাহৰণস্বৰূপ জনে যদি নিয়মিতভাৱে চিগাৰেট সেৱন কৰে কালক্ৰমে সেই ধূ সেৱনৰে অভ্যস্ত হৈ যায় তাৰপৰা সেই আউৰেট ত্যাগ কৰি পাৰে নাই তুকি যি অভাৱ অভ্যাসে তাহ উপভোক্তা সেই দ্ৰব্যকু বাৰম্বাৰ উপভোগ কৰিব ফলৰে হৈ থাকে তাৰপৰা দেখ সাত্ৰ ৰজ্ঞাপন সামাজিক প্ৰথা ও অভাব প্রভাবিত হয়ে থাকে বেলে সববেল বা আবশ্যকতা ভিত্তি সৃষ্টি হয়েন বরং বেলে খাউটি বিজ্ঞাপন ধর্ম ভাবনা ও সামাজিক প্রথা দ্বারা প্রভাবিত হয়ে অভাব অনুভব করে যেপরি টেলেভিজন বিজ্ঞাপন দেখে। খাউটি কলগেট টুথপেষ্ট অভাবর অনুভূত করে থাকে তো বিভিন্ন মাধ্যমে মধ্য তা দেখি উপভোক্তা সেই দ্রব্যটি পরিপূরণ করা চেষ্টা করে থাকে বিজ্ঞাপন ସାମାଜିକ ପ୍ରଥା ଓ ଅଭା ସାମାଜିକ ପ୍ରଥା ଏଗୁଡ଼ିକ ଧର୍ମ ଭାବନାରେ ମଧ୍ୟ ଅଭାବ ଗୁଡ଼ିକ ପ୍ରଭାବିତ ହୋଇଥାଏ ତାପରେ ଦେଖ ଅଭାବ ପୌନପୁନିକ କେତେକ ଅଭାବ ପୌନପୁନିକ ଅର୍ଥାତ୍ ସେଗୁଡ଼ିକ କିଛି କିଛି ସମୟ ବ୍ୟବଧାନରେ ବାରମ୍ବାର ଅନୁଭୂତ ହୁଅନ୍ତି ଯେପରି ଜଣେ ବ୍ୟକ୍ତି ସକାଳେ କିଛି ଖାଦ୍ୟ ଗ୍ରହଣ କଲେ କିଛି ସମୟ ପରେ ପୁଣି ଖାଦ୍ୟର ଅଭାବ ଅନୁଭବ କରନ୍ତି ଥରେ ଖାଦ୍ୟ ଗ୍ରହଣ କଲେ ସବୁଦିନ ପାଇଁ ক্ষুদা মেটি যায় না অতএব অভাব হে পৌন পুনিক পৌন পুনিক কহিলে পুন জাগ্রত হয়ে থাকে সকালে যদি জন ব্যক্তি কিছু খাই খাইছি তাপরে পুঁথরে যেতবে মধ্যা হয়ে যায় তা অভাবটি পরিলক্ষিত হয়ে থাকে তো আজ আমি সমালোচনা কলে প্লস টু সেকেন্ড ইয়র ইকোনমিক্সর প্রথম ইউনিট্র প্রথম গুরুত্বপূর্ণ উত্তর মানবীয় অভাবর বৈশিষ্ট্যগুড় লেখ